ଉଷାସ ମୃଗୁଣୀକୁ ଯେତେବେଳେ କରିଥିଲା ବିପତ୍ତି ଡାକିଲେ ପ୍ରଭୁ ଚକ୍ରଧର ଚକ୍ରଧର ବୋଲି ନ ଡାକ ଦିଅନ୍ତି ଯାହାର ନୀଳାମ୍ବର ବିଷଧାରୀ ଯାହାର ଅଛେ ବନ୍ଧି ଘରେ ଜନ୍ମ ଯାହାର ମାତା ପିତାଙ୍କୁ ଲାଗିଥିଲା ଚିକୁଡ଼ି ତମା କପଡ଼ାରେ ବସୁ ନେଉଥିଲା ବହି ଦେଖି ଉଗ୍ରେସର ଛେକିଲା ଏ ବାଟ ଆରେ ମୂର୍ଖ ତୁଇ କାହିଁ ଚୁରି କରୁଛୁ ଦେଖିବି ତୋର ମୂର୍ଖ ଦେଖି ନାରାୟଣ ଚକିତ ହୋଇଲେ ଆରେ ବାଲୁତ କୁମର କହି ତମା କପଡ଼ାରେ ତୁଇ ନ ଜାଣୁ ତୁ ତାର ଅଜା ତୁ କୁଛ ଜାଣିବୁ ବର୍ଣ୍ଣମାଳା ନିଅ ଯାଇ କରି ତୁମେ ରୁହ କଂସକୁ ମାରିବି ତକ୍ଷଣେ ନିଧନ ଅଷ୍ଟମଳ ମାରି ଅଛି ମୋର ମାତାକୁ ମାଗିଲି ଗବ ଦେଲେ ମୋର ମାତା ଥାନ ମୁଁ କାହାକୁ ଡରିବି ମୋର କାହାକୁ ଯେ ଭୋଜ ନାହିଁ ମୋର ନାମ ମାୟା ଧରଗ ବନ୍ଦି ଘରେ ଛେଲି ଜନ୍ମ ହେଲା କି ବାବୁ ଏକ ନମ୍ବର କଥା ନି ମାନୁ